ହଁ ପ୍ରଶାନ୍ତ ବାବୁ, କେମିତି ଚାଲିଛି ଆପଣଙ୍କ ଏରିଆରେ ଭୋଟିଂ ଟ୍ରେଣ୍ଡ କ'ଣ ରହିଛି? ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ପରସେଣ୍ଟେଜ ମଧ୍ୟ ଭଲ ରହିବ। 70-75% ଉପରକୁ ପ୍ରାୟ ଜାଗାରେ ଭୋଟିଂ ପରସେଣ୍ଟେଜ ରଖୁଛି ଏବଂ ଲୋକମାନେ ଇଣ୍ଟରେଷ୍ଟର ସହିତ ସକାଳୁ ଆସି ପ୍ରାୟତଃ ମତଦାନ କରିସାରିଲେଣି ଏବଂ ଖୁବ୍ କମ୍ ଭୋଟର ଆଉ ଅଛନ୍ତି ବାକି। ଏ ଯୋଉ ଭୋଟ ହଉଛି, ଏ ଭୋଟର ଆଧାର କ'ଣ ପ୍ରଶାନ୍ତ ବାବୁ? ଭୋଟର ବର୍ତ୍ତମାନ ଭୋଟର ସଚେତନ ଅଛନ୍ତି, ଭୋଟ ଦେବାକୁ ଆସିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଅଛି ସମସ୍ତଙ୍କ ଭିତରେ ଏବଂ ସମସ୍ତେ ସେଇ ଇଣ୍ଟରେଷ୍ଟଟା ଦେଖୁଛନ୍ତି ଯେ ରାଜ୍ୟରେ ଯୋଉ ବିକାଶ ହେଇଛି ସାମଗ୍ରିକ କ୍ଷେତ୍ରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ତାଙ୍କର ବିକାଶର ଯୋଉ ଚିତ୍ର ଅଛି, ସେଟା ସମଗ୍ର ଲୋକଙ୍କ ଭିତରେ ରହିଛି ଏବଂ ପ୍ରାୟତଃ ଜଣା ପଡୁଛି ମନ ସ୍ଥିର କରି ସମସ୍ତେ ଆସିଲା ଭଳି। ତ ଆପଣଙ୍କ ଏରିଆରେ ବିଜେପି ର ଗୋଟେ ବଡ ଧରଣର ପ୍ରଚାର ଚାଲିଛି, ବିଜେପି ରାଇଜ କରୁଛି ବୋଲି କୁହାଯାଉଛି। ପ୍ରକୃତରେ ସେଭଳି କିଛି ଘଟୁଛି କି? ବିଜେଡି ପ୍ରାୟତଃ ଜିଲ୍ଲାରେ ଏକ ନମ୍ବର ସ୍ଥିତିରେ ଅଛି। ପ୍ରାୟ ସମସ୍ତ ବୁଥ କଥା ମୁଁ କହିବି, ଏକ ନମ୍ବର ସ୍ଥିତିରେ ଅଛି। 2-3 ପାଇଁ କଂଗ୍ରେସ ବିଜେପି ଭିତରେ କମ୍ପିଟିସନ ଚାଲିଛି। ଏ ଯୋଉ ପରିବର୍ତ୍ତନ ହାୱା ବିଜେପି ଦଉଛି, ତା ଜଗତସିଂହପୁର କନଷ୍ଟିଚ୍ୟୁଏନ୍ସିରେ ଆପଣ ଫିଲ୍ କରୁଛନ୍ତି କି? କିଛି ହବ ନାହିଁ, କୌଣସି ସେମିତି କିଛି ହବାର ନାହିଁ। ବିଜେଡି ସପକ୍ଷରେ ଥିଲା, ବିଜେଡି ସପକ୍ଷରେ ଅଛି। 4 ତାରିଖରେ ଜଣା ପଡିବ, ବହୁତ ଭଲ ରେଜଲ୍ଟ ହବ। ଏ ଯୋଉ ଗାଁର ଭୋଟ, ଏସଏଚଜି ର ଭୋଟ, ବିଜୁ ଜନତା ଦଳ ଯାହାକୁ ଭୋଟ ବ୍ୟାଙ୍କ ବୋଲି କହେ, ତା ଇଣ୍ଟାକ୍ଟ ଅଛି ନା ତା ସେଥିରେ କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି? କୌଣସି ପରିବର୍ତ୍ତନ ହେଇନି, କୌଣସି ପରିବର୍ତ୍ତନ ହେଇନି। ଆପଣ ଦେଖିବେ ମହିଳାମାନେ ବେଶୀ ସଚେତନ। ସକାଳଟାରୁ ପ୍ରତ୍ୟେକ ବୁଥରେ ମହିଳାମାନଙ୍କର ଲମ୍ବା ରାଲି ଥିଲା, ଧାଡି ଥିଲା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଶହ ଶହ ସଂଖ୍ୟାରେ ମା ମାନେ ଆସିକି ଆଗ ଭୋଟ ଦେଇକିରି କେମିତି ଯିବେ, ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ମଧ୍ୟ ଅଛି। ଏବଂ ସେକେଣ୍ଡ ଆୱାରରେ ପୁରୁଷମାନଙ୍କ ଭୋଟ ସଂଖ୍ୟା ବଢୁଛି, କିନ୍ତୁ ଫାର୍ଷ୍ଟ ଆୱାରରେ ଦୀର୍ଘ ସମୟ ଧରିକି ମା ମାନଙ୍କର, ମହିଳାମାନଙ୍କର ଭୋଟ ଚାଲିଥିଲା। ତ 19 ଠାରୁ 24ରେ ଭୋଟ ଦାନ ହାର ଅଧିକ ହବ ବୋଲି ଆପଣ ଭାବୁଛନ୍ତି? ଜଗତସିଂହପୁର ଜିଲ୍ଲାରେ ପାଖାପାଖି ରହିବ, ଥିଲା ସେମିତି ରହିବ ପାଖାପାଖି। ହଁ, 2-3% ଏପଟ ସେପଟ ହବ, କିନ୍ତୁ ପାଖାପାଖି ରହିବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ବା ଜଗତସିଂହପୁରରେ ସେଭଳି କୌଣସି ଅଣ୍ଟୁଆଡି ଇନସିଡେଣ୍ଟର ଖବର ମିଳିଛି କି ଆପଣଙ୍କୁ? ନାଇଁ, ସେମିତି କିଛି କୋଉଠି ନାହିଁ। କାଁ ଭାଁ କୋଉଠି ଟିକେ ପାଟିତୁଣ୍ଡ ହେଇଛି କର୍ମୀଙ୍କ ଭିତରେ ଏବଂ ସେଇଟା ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଇଏ କରିଛି ଏବଂ କର୍ମୀଙ୍କ ଭିତରେ ମଧ୍ୟ ସମାଧାନ ହେଇଯାଉଛି, କୌଣସି ବଡ ଇନସିଡେଣ୍ଟ ହେଇନି। ପ୍ରଶାନ୍ତ ବାବୁ, ଆପଣଙ୍କୁ ମୋର ଲାଷ୍ଟ କୋଶ୍ଚିନ୍, ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା କଂଗ୍ରେସ? ଆମେ ତ ସେଥିରେ ସନ୍ଦିହାନ ଅଛୁ, ଯେହେତୁ ତାଙ୍କର କମ୍ପିଟିସନ ଟା ଚାଲିଛି, ସେ 2 ହେବ କିଏ 3 ହେବ କିଏ, ତେଣୁ ସେ କଥା ଏବେଠୁ କହିବା ସମ୍ଭବ ନୁହଁ। ଓକେ, ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। Wanna be a IAS officer? Join PST Gurukul, the best boarding school. For plus 3 teaching and coaching by Bajirao IAS Academy, call 9438782020.